ନମସ୍କାର, ମୁଁ ଶ୍ରୀ ସୁରେଶ ଚନ୍ଦ୍ର ରଥ ଆପଣଙ୍କ ସମ୍ମୁଖରେ କିଛି ଗପ ଉପସ୍ଥାପନ କରୁଛି। ୟୁଟ୍ୟୁବ୍ ମାଧ୍ୟମରେ ମୋର ଆସ ଗପ ଶୁଣିବା ଚ୍ୟାନେଲକୁ ମନ ମୁନ ଚୈତନ୍ୟ ଦେଇ ଶୁଣନ୍ତୁ। ମୋର ଗପଟିର ନାମ ଏୟାରମ୍ୟାନ୍ ପାର୍ଟ 1। ନୀଳମାଧବ ଏକ ନିହାତି ମଫସଲ ଅଞ୍ଚଳର ପିଲା। ପାଠ ପଢ଼ାରେ ବେଶ୍ ଧୁରନ୍ଧର। ନୀଳ ମାଟ୍ରିକ ପରୀକ୍ଷାରେ ବହୁ ଅଧିକ ନମ୍ବର ରଖିଥିବାରୁ ସରକାର ମାସିକ ବୃତ୍ତି ସହ ହଷ୍ଟେଲରେ ମାଗଣା ରହିବା ଓ ଖାଇବା ବ୍ୟବସ୍ଥା କରିଦେଇଛନ୍ତି। ବାଳକଟି ସହରରେ ମନ ଲଗାଇ ସାଇନ୍ସ ଷ୍ଟ୍ରିମ୍ରେ ନାମ ଲେଖାଇଲା। କଲେଜରେ ମଧ୍ୟ ଠିକ୍ ସେହିଭଳି ନିଜର ପ୍ରତ୍ୟୁତ୍ପନ୍ନମତି ଯୋଗୁଁ ସବୁ ପରୀକ୍ଷାରେ ପ୍ରଥମ ହୋଇପାରିଲା ଓ ତାହା ସଙ୍ଗେ ଖେଳକୁଦରେ ବେଶ୍ ନାଁ ଅର୍ଜନ କଲା। ଡିଗ୍ରୀ କୋର୍ସ ଶେଷ କରି ପିଜି କୋର୍ସ ମଧ୍ୟ ଶେଷ କଲା। ବର୍ତ୍ତମାନ ଏକ ବୁଦ୍ଧିମନ୍ତ, ତେଜସ୍ୱୀ ବିଜ୍ଞାନୀ ଯୁବକ ରୂପେ ସମଗ୍ର ସହରରେ ପରିଗଣିତ ହୋଇସାରିଥିଲା। ଅତୀବ ବୁଦ୍ଧିଆ ଯୋଗୁଁ ବିଭିନ୍ନ କମ୍ପାନୀ ତାକୁ ଅଫର ଦେଲେ। ସେ ମାତ୍ର ମାସେ ଦୁଇ ମାସ ଭିତରେ ସବୁ କାମ ଶେଷ କରି ଇଆଡ଼େ ସିଆଡ଼େ ଘୁରି ବୁଲିବାକୁ ଲାଗିଲା। ଯେତେ ଆର୍ଥିକ ସମ୍ବଳ କମ୍ପାନୀମାନେ ଦେଲେ ସୁଦ୍ଧା ମନ ତାର ମାନେ ନାହିଁ। ଗବେଷଣା କରିବାକୁ ଭାରି ଇଚ୍ଛା। ସେ ଇଚ୍ଛା ମଧ୍ୟ ଭଗବାନ ଅଳ୍ପ ଦିନରେ ପୂରଣ କରିଦେଲେ। କିନ୍ତୁ କିଏ କହିବ ତା ଭାଗ୍ୟରେ କ'ଣ ଅଛି? ସବୁ ବିଦ୍ୟା ହାସଲ କରିଥିବାରୁ ତାର ଗର୍ବ, ତାର ଉଚ୍ଚ ଆକାଂକ୍ଷା ଧୂଳିସାତ କରିଦେଲା। ଦିନେ ଅଫିସର ଜଣେ ସିନିୟର ଷ୍ଟାଫଙ୍କ ସହ ଯୁକ୍ତିତର୍କ କରିବା ସମୟରେ ହାତ ଉଠେଇ ମାଡ଼ ମାରିଲା। ତେଣୁ ବସ୍ ତାକୁ ଚାକିରିରୁ ବହିଷ୍କାର କରିଦେଲେ। ଏବେ ସେ କ'ଣ କରିବ, ତା ମୁଣ୍ଡରେ କିଛି ବୁଦ୍ଧି ପଶିଲା ନାହିଁ। ଦିନେ ରାସ୍ତାରେ ଯାଉଥିଲା ସମୟରେ ଦେଖିଲା, ସହରରେ ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି ଚାଲିଥିବା ଯୋଗୁଁ ଗୋଟେ ଜାଗାରେ ବହୁତ ତଳକୁ ମେସିନ୍ ସାହାଯ୍ୟରେ ମାଟି ଖୋଳା ଯାଉଛି। ସେଠି ପହଞ୍ଚି ଅଳ୍ପ ସମୟ ନିରୀକ୍ଷଣ କଲା ଓ ଏକ ନୂତନ କୌଶଳ ଦ୍ୱାରା କିପରି ଅଧିକ କାମ କମ୍ ସମୟରେ ହୋଇପାରିବ, ତାହା ବତାଇ ଦେଲା। ସେଠାରେ ଥିବା କଣ୍ଟ୍ରାକ୍ଟର ମନକୁ ପାଇଲା ଓ ନୂଆ ସରଞ୍ଜାମ ଆଣି ମେସିନରେ ଫିଟ୍ କରିବା ଦ୍ୱାରା ବହୁ ଅଧିକ କାମ ହୋଇପାରିଲା। ତାପରେ ସେ ମେସିନଟିକୁ ନିଜେ ଅପରେଟ୍ କଲା ନୀଳ। ଦିନେ ବହୁ ମାଟି ଏକାଥରକେ କାଦୁଅ ସହ ବାହାର କରିବା ବେଳେ ଏକ ଲୁହା ସିନ୍ଧୁକ ଭଳି ପଦାର୍ଥ ଥିବାର ଜାଣିପାରିଲା। ତାକୁ ସାବଧାନତାର ସହ ବାହାରକୁ ଆଣିଲା। ଭାବିଲା, ଏଥର ସେ କିଛି ନୂଆ ଜିନିଷ ନିଶ୍ଚୟ ପାଇପାରିବ। ମାଟି କାଦୁଅ ଲାଗିଥିବା ବାକ୍ସଟିକୁ ଭଲ ଭାବରେ ସଫା କଲା ଓ ପରେ ଖୋଲିବାକୁ ଚେଷ୍ଟା କଲା। ନିଜର ବୁଦ୍ଧି, ବିବେକ, କଳ, ବଳ, କୌଶଳ ଖଟାଇ ବାକ୍ସକୁ ଖୋଲିଲା ସିନା, ଏ କ'ଣ ଦେଖୁଛି? କେବଳ କେତେ ଗୁଡ଼ିଏ ଯନ୍ତ୍ର। ମୋବାଇଲ ଭଳି ଏକ ଛୋଟ ଯନ୍ତ୍ର ପ୍ରଥମେ ହାତରେ ନେଇ ଏପଟ ସେପଟ କଲା। ଇଂରାଜୀ ଭାଷା ଲେଖା ହୋଇଥିବା ଅକ୍ଷର ଗୁଡ଼ିକ ପଢ଼ି ତାକୁ ନୂତନ ରୂପ ଦେବାକୁ ଚେଷ୍ଟା କଲା। ତାହା ହିଁ ହେଲା। ବର୍ତ୍ତମାନ ତା ପାଖରେ ଏପରି ଗୋଟିଏ ଯନ୍ତ୍ର ଅଛି, ଯାହାଦ୍ୱାରା ସେ ଅଦୃଶ୍ୟ ହେବାର କଳା ଭଲ ରୂପେ ଜାଣିପାରିଛି। କିନ୍ତୁ କ'ଣ କରିବ? ପରୀକ୍ଷା କିପରି କରିବ? ଏପରି ଭାବୁ ଭାବୁ ରାତିରେ ତାକୁ ନିଦ ହୋଇଯାଇଛି। ପରଦିନ କ'ଣ ହେବ, ସେ ବିଷୟରେ ଆମେ ଦ୍ୱିତୀୟ ଅଧ୍ୟାୟରେ ଜାଣିପାରିବା। ନିଶ୍ଚୟ ପଢ଼ିବେ। ମନୋରଞ୍ଜନକାରୀ ଗପଟି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। କମେଣ୍ଟ ଦେବା ପାଇଁ ନିଶ୍ଚୟ ଭୁଲିବେ ନାହିଁ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଲାଇକ୍ ଲାଇକ୍। ନମସ୍କାର, ମୁଁ ଶ୍ରୀ ସୁରେଶ ଚନ୍ଦ୍ର ରଥ ଆପଣଙ୍କ ସମ୍ମୁଖରେ କିଛି ଗପ ଉପସ୍ଥାପନ କରୁଛି। ୟୁଟ୍ୟୁବ୍ ଏଇ ମାଧ୍ୟମରେ ଭିଡିଓକୁ ଦେଖିକି ମୋର ପ୍ଲିଜ୍ ଆସ ଗପ ଲାଇକ୍ ଶୁଣିବା କରନ୍ତୁ। ଚ୍ୟାନେଲକୁ thank ମନ you. ମୁନ ଚୈତନ୍ୟ ଦେଇ